ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରତିଦିନ ରୋଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଅଛୁ। ଆଜି ଅକ୍ଟୋବର ମାସ 20 ତାରିଖ ଶୁକ୍ରବାର ଦିନ 2023 ବର୍ଷ। ଆଜିର ଧ୍ୟାନ ହେଉଛି ଜ୍ଞାନ ତୁମକୁ ରକ୍ଷା କରିବ, ହିତୋପଦେଶ 4:6। ତାକୁ ପରିତ୍ୟାଗ କର ନାହିଁ ତହିଁରେ ସେ ତୁମକୁ ପାଳନ କରିବ, ତାକୁ ସ୍ନେହ କର ତହିଁରେ ସେ ତୁମକୁ ରକ୍ଷା କରିବ। ସୋଲୋମନ କୁହନ୍ତି ଜ୍ଞାନକୁ ଭଲ ପାଅ ଏବଂ ସେ ତୁମକୁ ରକ୍ଷା କରିବ। ଏହି କଥାର ଗଭୀର ଅର୍ଥ ହେଉଛି ପ୍ରଭୁଙ୍କୁ ପ୍ରେମ କର ଯିଏ ଜ୍ଞାନ ଅଟେ। ସବୁ ସମୟରେ ଏହିସବୁ ପରିସ୍ଥିତିରେ ତାଙ୍କୁ ଭଲ ପାଅ। ସେ ସମସ୍ତ ଜ୍ଞାନର ଝରଣା, ସେ ସମସ୍ତ ଜ୍ଞାନର ଉତ୍ପତ୍ତି, ସେ ଉତ୍ସ ତାଙ୍କ ନିକଟକୁ ଆସ ଏବଂ ପ୍ରକୃତରେ ଜ୍ଞାନରେ ପରିପୂର୍ଣ୍ଣ ହୁଅ। ସୋଲୋମନ ଦାଉଦଙ୍କ ସାନ ପୁଅ ଥିଲେ। ସୋଲୋମନ ଶବ୍ଦର ଅର୍ଥ ହେଉଛି ଶାନ୍ତିର ପୁତ୍ର। ଯଦିଓ ଦାଉଦ ତାଙ୍କୁ ସୋଲୋମନ ନାମରେ ନାମିତ କରିଥିଲେ, ଭବିଷ୍ୟତ ବକ୍ତା ନାଥନ ତାଙ୍କୁ ଦେଦିଦିଆ ପ୍ରଭୁଙ୍କର ପ୍ରିୟ ବୋଲି ନାମିତ କଲେ। ପ୍ରଭୁଙ୍କର ନାମ ବୋଲି ପ୍ରିୟ ବୋଲି କୁହାଯାଉଥିବା ସୋଲୋମନ କହିଛନ୍ତି ଯେ ପ୍ରଭୁଙ୍କୁ ପ୍ରେମ କରିବା ଉଚିତ, ହିତୋପଦେଶ 4:6। ତାଙ୍କର ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ହେଉଛି ଆମେ ଜ୍ଞାନ ତ୍ୟାଗ କର ନାହିଁ, କାରଣ ଏହା ଆମକୁ ରକ୍ଷା କରିବ। ଅନେକ ଅଛନ୍ତି ଯେଉଁମାନେ ଜ୍ଞାନ ବିଷୟରେ ଅତ୍ୟନ୍ତ ସ୍ପଷ୍ଟ ନୁହନ୍ତି। ଜ୍ଞାନ ହେଉଛି ତୁମେ ପଢ଼ିଥିବା ବହିଗୁଡ଼ିକରୁ ଏବଂ ଶିକ୍ଷିତ ଲୋକମାନଙ୍କ ସହିତ ତୁମର କଥାବାର୍ତ୍ତା ମାଧ୍ୟମରେ ସଂଗ୍ରହ କର, କିନ୍ତୁ ଜ୍ଞାନ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତି ପାଇଁ ସେହି ଜ୍ଞାନକୁ ପ୍ରୟୋଗ କରିବାର ପ୍ରତିଭା। କଲେଜ ଏବଂ ବିଦ୍ୟାଳୟରେ ଶିକ୍ଷା ଦ୍ୱାରା ଜ୍ଞାନ ପ୍ରାପ୍ତ ହୁଏ, କିନ୍ତୁ ଜ୍ଞାନ ହେଉଛି ତୁମର ସମସ୍ତ ଶିକ୍ଷାର ମୂଳ ବିଷୟ ଏବଂ ସେମାନଙ୍କୁ ବାସ୍ତବ ଜୀବନ ପରିସ୍ଥିତିରେ ପ୍ରୟୋଗ କରିବାର କ୍ଷମତା। ଜ୍ଞାନରେ ଉତ୍କୃଷ୍ଟତାର ଠାରୁ ଭିନ୍ନ, ଯଦି ତୁମେ ଜ୍ଞାନରେ ଉତ୍କୃଷ୍ଟ ହେବା ଆବଶ୍ୟକ ତେବେ ତୁମେ ପ୍ରଭୁଙ୍କୁ ପ୍ରେମ କରିବା ଉଚିତ, ଯିଏ ସମସ୍ତ ଜ୍ଞାନର ଝରଣା ଅଟେ। ତୁମେ ତାଙ୍କୁ ଅଧିକ ଖୋଜିବ ଏବଂ ତାହାଙ୍କୁ ଆଲିଙ୍ଗନ କର। ଈଶ୍ୱରଙ୍କ ଜ୍ଞାନ ସମସ୍ତ ସାଂସାରିକ ଜ୍ଞାନ ଠାରୁ ବହୁତ ମହତ୍। ଜ୍ଞାନ ଶିକ୍ଷା ମାଧ୍ୟମରେ ଆସେ, କିନ୍ତୁ ଜ୍ଞାନ ହେଉଛି ଈଶ୍ୱରଙ୍କ ଏକ ମହାନ ଉପହାର। ଯେତେବେଳେ ତୁମେ ପ୍ରଭୁଙ୍କୁ ଭୟ କର, ସେ ଜ୍ଞାନ ତୁମ ଜୀବନରେ କାର୍ଯ୍ୟ କରିବା ଆରମ୍ଭ କରେ। ଶାସ୍ତ୍ର କୁହେ ଯେଉଁମାନେ ପ୍ରଭୁଙ୍କୁ ଖୋଜନ୍ତି ସେମାନେ ସମସ୍ତେ ବୁଝନ୍ତି, ହିତୋପଦେଶ 28:5। ସୋଲୋମନଙ୍କ ଏହି ପରାମର୍ଶ ପୂର୍ବରୁ ତାଙ୍କ ପିତା ଦାଉଦ ସମାନ ଧାରଣା ଲିପିବଦ୍ଧ କରି କହିଥିଲେ, ପ୍ରଭୁଙ୍କୁ ଭୟ ଜ୍ଞାନର ଆରମ୍ଭ, ଯେଉଁମାନେ ତାଙ୍କର ଆଜ୍ଞା ପାଳନ କରନ୍ତି ସେମାନଙ୍କୁ ଏକ ଭଲ ବୁଝାମଣା ଅଛି, ତାଙ୍କର ପ୍ରଶଂସା ଚିରସ୍ଥାୟୀ। ଗୀତସଂହିତା 111:10। ଈଶ୍ୱରଙ୍କ ସନ୍ତାନମାନେ ପ୍ରଭୁଙ୍କ ଠାରୁ ଜ୍ଞାନର ଦାନ ମାଗନ୍ତୁ ଏବଂ ତାଙ୍କର ଜ୍ଞାନ ଏବଂ ଶକ୍ତିଶାଳୀ କାର୍ଯ୍ୟରେ ତୁମକୁ ପୂର୍ଣ୍ଣ କରିବା ପାଇଁ, ଯେପରି କେହି ବିରୋଧ କରିପାରିବେ ନାହିଁ କିମ୍ବା ପ୍ରତିରୋଧ କରିପାରିବେ ନାହିଁ। ଧ୍ୟାନ କରିବା ପାଇଁ ଉପଦେଶକ 2:26। ଯେହେତୁ ଯେଉଁ ବ୍ୟକ୍ତି ପରମେଶ୍ୱରଙ୍କୁ ତୁଷ୍ଟ କରେ ସେ ତାହାକୁ ଜ୍ଞାନ, ବିଦ୍ୟା ଓ ଆନନ୍ଦ ଦିଅନ୍ତି, ମାତ୍ର ପରମେଶ୍ୱରଙ୍କ ତୁଷ୍ଟିକାରୀ ଲୋକକୁ ଦେବା ପାଇଁ ସଂଗ୍ରହ ସଞ୍ଚୟ କରୁଣାର୍ଥେ ପାପୀକୁ ସେ କାର୍ଯ୍ୟ ଦିଅନ୍ତି। ଏହା ହିଁ ଅସାର ଓ ବାୟୁର ପଶ୍ଚାବଧାବନ ମାତ୍ର। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।